ନମସ୍କାର ବନ୍ଧୁଗଣ, ମୁଁ ଏପରି ଜଣେ ବ୍ୟକ୍ତି ଯିଏ ଦେଖିବାକୁ ବହୁତ ଛୋଟ, କିନ୍ତୁ ଏହାର ଗଭୀର ପ୍ରଭାବ ଅଛି। କାରଣ ଏହି ଚିନ୍ତାଧାରା କୌଣସି ଔଷଧ ଦୋକାନରୁ ଆସିନାହିଁ, ବରଂ ସେହି ଘରଗୁଡ଼ିକରୁ ଆସିଛି ଯେଉଁଠାରେ ଜଣେ ପୁରୁଷ ଶକ୍ତିର ଅର୍ଥ କେବଳ ଶରୀର ନୁହେଁ, ବରଂ ଆତ୍ମବିଶ୍ୱାସ, ଇଚ୍ଛାଶକ୍ତି ଏବଂ ଆଭ୍ୟନ୍ତରୀଣ ଅଗ୍ନି ଥିଲା। ଆଜିର ମଣିଷ ବାହାରରୁ ଶକ୍ତିଶାଳୀ ଦେଖାଯାଏ, କିନ୍ତୁ ଭିତରେ କ୍ଳାନ୍ତ। ସକାଳେ ଉଠିବା ମାତ୍ରେ ଶରୀର ଭାରୀ ଅନୁଭବ ହୁଏ, କାମ କରିବାକୁ ଇଚ୍ଛା ହୁଏ ନାହିଁ, ଚିଡ଼ିଚିଡ଼ା ମନ ଭିତରେ ପଶିଯାଏ ଏବଂ ଯେତେବେଳେ ପୁରୁଷତ୍ୱ ଏବଂ ଯୌନ ଶକ୍ତିର କଥା ଆସେ, ଆତ୍ମବିଶ୍ୱାସ ଆହୁରି କମ୍ପିତ ହୁଏ। ପୁରୁଷମାନେ ଏହା ପ୍ରକାଶ କରିପାରିବେ ନାହିଁ, କାରଣ ସେମାନଙ୍କୁ ପିଲାଦିନରୁ ହିଁ ଶିକ୍ଷା ଦିଆଯାଇଛି ଯେ ପୁରୁଷମାନେ ଦୁର୍ବଳ ନୁହନ୍ତି, ପୁରୁଷମାନେ ଯନ୍ତ୍ରଣା ବିଷୟରେ କଥା ହୁଅନ୍ତି ନାହିଁ ଏବଂ ଏହି ନୀରବତା ସେମାନଙ୍କୁ ଧୀରେ ଧୀରେ ଭିତରୁ ଦୁର୍ବଳ କରିଦିଏ। ବନ୍ଧୁଗଣ, ଦୁର୍ବଳତା ରାତାରାତି ଆସେ ନାହିଁ, ଏହା ଧୀରେ ଧୀରେ ଘଟେ। ଯେତେବେଳେ ଖାଇବା ଅଭ୍ୟାସ ବିଚଳିତ ହୁଏ, ନିଦ ବାଧାପ୍ରାପ୍ତ ହୁଏ, ଶରୀର ଭିତରେ ପ୍ରକୃତ ଅଗ୍ନି ଥଣ୍ଡା ହେବାକୁ ଲାଗେ। ଏପରି ପରିସ୍ଥିତିରେ ଲୋକମାନେ ମହଙ୍ଗା ଔଷଧ ଆଡ଼କୁ ମୁହାଁଇଥାନ୍ତି, କିନ୍ତୁ ସତ୍ୟ ହେଉଛି ଯେ ପ୍ରକୃତ ଶକ୍ତି ଏହା ପ୍ରାୟତଃ ବହୁତ ଶସ୍ତା ଏବଂ ଘରେ ସହଜରେ ଉପଲବ୍ଧ। ଆଜି ମୁଁ ଯାହା ବିଷୟରେ କହୁଛି ତାହା ହେଉଛି ଜୁଆଣି, ଯାହାକୁ ଇଂଲିଶରେ ଅଜୱାଇନ୍ କହନ୍ତି। ସେହି ଛୋଟ ସୁଗନ୍ଧିତ ଜିନିଷ ଯାହା ଆମେ ରୋଷେଇ ଘରେ ମସଲା ଭାବରେ ଦେଖୁ ବା ବ୍ୟବହାର କରୁ, କିନ୍ତୁ ଆମର ପୁରୁଣା ଲୋକମାନେ ଏହାକୁ ପୁରୁଷର ଭିତରର ଢାଲ ବୋଲି ବିବେଚନା କରୁଥିଲେ। ଜୁଆଣି କେବଳ ପେଟ ପାଇଁ ନୁହେଁ, ଏହା ଶରୀରର ମୂଳରେ କାମ କରେ। ଏହା ଶରୀରର ଆଳସ୍ୟକୁ ଭାଙ୍ଗିଦିଏ, ଏହା ଶରୀରରେ ଉଷ୍ଣତା ଆଣେ ଏବଂ ଭିତରର ଅଗ୍ନିକୁ ଜାଗ୍ରତ କରେ, ଯାହାକୁ ଆୟୁର୍ବେଦରେ ଅଗ୍ନି କୁହାଯାଏ। ଯେତେବେଳେ ପୁରୁଷର ଶରୀରରେ ଅଗ୍ନି, ଯଦି ଆପଣଙ୍କର ରକ୍ତଚାପ ଦୁର୍ବଳ ହୋଇଥାଏ, ତେବେ ଏହା ପ୍ରଥମେ ଆପଣଙ୍କର ଷ୍ଟାମିନା, ତାପରେ ଆପଣଙ୍କର ଯୌନ ଶକ୍ତି ଏବଂ ତାପରେ ଆପଣଙ୍କର ଆତ୍ମବିଶ୍ୱାସକୁ ପ୍ରଭାବିତ କରେ। ଏହାର ପ୍ରକୃତ କାମ ହେଉଛି ଏହା ଶରୀରର ଏହି ଲିଭି ଯାଇଥିବା ଅଗ୍ନିକୁ ଧୀରେ ଧୀରେ ପୁନର୍ଜୀବିତ କରେ। କିନ୍ତୁ ବନ୍ଧୁଗଣ, ଏହା ଯାହାତୁ ନୁହେଁ ଯେ ତୁମେ ଏହାକୁ ଆଜି ଖାଇବ ଏବଂ କାଲି ସବୁକିଛି ବଦଳିଯିବ। ଏହା ଏକ ପ୍ରୟାସ ଏବଂ ଯେତେବେଳେ ଜୁଆଣିକୁ ସଠିକ୍ ଉପାୟରେ ଏବଂ ସଠିକ୍ ସମୟରେ ବ୍ୟବହାର କରାଯାଏ, ଏହାର ପ୍ରଭାବ ଗଭୀର ହୋଇଥାଏ। ପ୍ରାଚୀନ କାଳରେ ମଲ୍ଲଯୋଦ୍ଧାମାନେ ଶରୀରର ଉତ୍ତାପ ବଜାୟ ରଖିବା ପାଇଁ ଆଖଡ଼ାରେ ପ୍ରବେଶ କରିବା ପୂର୍ବରୁ ଗୁଡ଼ କିମ୍ବା ଉଷୁମ ପାଣି ସହିତ ଜୁଆଣି ନେଉଥିଲେ। ଜୁଆଣି ରକ୍ତ ସଞ୍ଚାଳନକୁ ଉନ୍ନତ କରୁଥିବାରୁ ଶକ୍ତି ବଜାୟ ରଖାଯାଉଥିଲା ଏବଂ ଥକାପଣକୁ ରୋକାଯାଉଥିଲା। ଏହା ପାଚନ ଶକ୍ତିକୁ ଶକ୍ତିଶାଳୀ କରେ ଏବଂ ଯେତେବେଳେ ପାଚନ ଭଲ ହୁଏ, ଶରୀର ସମସ୍ତ ପୋଷକ ତତ୍ତ୍ୱକୁ ଭଲ ଭାବରେ ଗ୍ରହଣ କରେ। ବନ୍ଧୁଗଣ, ଯୌନ ଶକ୍ତି କିଛି ଅଲଗା ଜିନିଷ ନୁହେଁ, ଏହା ସେହି ଶକ୍ତିର ଅଂଶ ଯାହା ଶରୀରକୁ ଚାଳିତ କରେ। ଯେତେବେଳେ ଶରୀର ଦୁର୍ବଳ ହୁଏ, ସେହି ଶକ୍ତି ପ୍ରଥମେ ପ୍ରଭାବିତ ହୁଏ ଏବଂ ଜଣେ ପୁରୁଷ ଅସମ୍ପୂର୍ଣ୍ଣ ଅନୁଭବ କରିବାକୁ ଆରମ୍ଭ କରେ। ଜୁଆଣି ଏଠାରେ ଚୁପଚାପ ଏହାର କାମ କରେ। ଏହା ପେଟରେ ଗ୍ୟାସ୍କୁ ଦୂର କରେ, ପେଟ ଫୁଲିବା କମ୍ କରେ ଏବଂ ଶରୀରର ନିମ୍ନ ଭାଗକୁ ଉଷ୍ଣତା ଆଣିବାରେ ସାହାଯ୍ୟ କରେ। ଶକ୍ତି ପ୍ରବାହକୁ ଉନ୍ନତ କରେ ଏବଂ ପ୍ରଶ୍ନ ଉଠେ, ଜୁଆଣି କିପରି ଖାଇବେ? କାରଣ କେବଳ ଏହାକୁ ଖାଇବା ଯଥେଷ୍ଟ ନୁହେଁ, ପଦ୍ଧତି ହିଁ
ପ୍ରକୃତ ପାର୍ଥକ୍ୟ ସୃଷ୍ଟି କରେ। ସବୁଠାରୁ ସରଳ ଏବଂ ପାରମ୍ପରିକ ପଦ୍ଧତି ହେଉଛି ଶୋଇବାକୁ ଯିବା ପୂର୍ବରୁ ଅଧ ଚାମଚ ଜୁଆଣି ବିହନ ଉଷୁମ ପାଣି ସହିତ ପିଅନ୍ତୁ। ଏହା ସାରା ରାତି ଶରୀରକୁ ସଫା କରିବାରେ ସାହାଯ୍ୟ କରେ, ପେଟ ହାଲୁକା ରଖିଥାଏ ଏବଂ ସକାଳେ ଶରୀର ଆଳସ୍ୟ ଅନୁଭବ କରେ ନାହିଁ। ଯଦି କେହି ଅତ୍ୟନ୍ତ ଦୁର୍ବଳ ଅନୁଭବ କରନ୍ତି, ତେବେ ସେମାନେ ସକାଳେ ଖାଲି ପେଟରେ ଏକ ଛୋଟ ଗୁଡ଼ ସହିତ ହାଲୁକା ଭାବରେ ଭଜା ଜୁଆଣି ବିହନ ନେଇପାରିବେ। ଏହା ତୁରନ୍ତ ଶକ୍ତି ପ୍ରଦାନ କରେ। ଆପଣ ସତେଜ ଅନୁଭବ କରନ୍ତି ଏବଂ ଦିନର କ୍ଳାନ୍ତ ହ୍ରାସ ପାଏ। କିନ୍ତୁ ଏହାକୁ ଅଧିକ ନ କରିବାକୁ ସତର୍କ ରୁହନ୍ତୁ, କାରଣ ଶକ୍ତି ସର୍ବଦା ସନ୍ତୁଳନରୁ ଆସିଥାଏ। ଏହାକୁ ଅଧିକ କରିବା କ୍ଷତିକାରକ ହୋଇପାରେ। ଜୁଆଣିର ପ୍ରଭାବ ଧୀରେ ଧୀରେ ଜମା ହୁଏ। ଦିନ ବିତିବା ସହିତ ଶରୀର ପ୍ରତିକ୍ରିୟା ଦେବା ଆରମ୍ଭ କରେ। ନିଦ ଗଭୀର ହୁଏ। ସକାଳେ ଉଠିବା ଦ୍ୱାରା ହାଲୁକା ଅନୁଭବ ହୁଏ ନାହିଁ। ଆପଣ କାମରେ ଧ୍ୟାନ ଦେବା ଆରମ୍ଭ କରନ୍ତି ଏବଂ ଆତ୍ମବିଶ୍ୱାସ ହାସଲ କରନ୍ତି। ଏହି ସମାନ ଆତ୍ମବିଶ୍ୱାସ ଯୌନ ଶକ୍ତିକୁ ମଧ୍ୟ ସୁଦୃଢ଼ କରେ, କାରଣ ମନ ଏବଂ ଶରୀର ଉଭୟ ଏକାଠି କାମ କରନ୍ତି। ଏହାର ପ୍ରଭାବ ପଡ଼ିଥାଏ, କାରଣ ଯେତେବେଳେ ପେଟ ସଫା ଥାଏ, ମନ ମଧ୍ୟ ସଫା ଥାଏ। ସରଳ ପଦକ୍ଷେପ ଗୁଡ଼ିକ ଜଣେ ମଣିଷକୁ ତାଙ୍କ ଶରୀର ସହିତ ପୁନଃସଂଯୋଗ କରିବାରେ କାମ କରେ। ସେମାନେ ତାଙ୍କୁ ମନେ ପକାଇ ଦିଅନ୍ତି ଯେ ଶକ୍ତି ବାହାରୁ ଆସେ ନାହିଁ, ଭିତରୁ ସୃଷ୍ଟି ହୁଏ। ଯଦି ଏହାକୁ ନିୟମିତ ଭାବରେ ସଠିକ୍ ସମୟରେ, ସଠିକ୍ ପରିମାଣରେ ଏବଂ ନିଦ୍ରା ସହିତ ଗ୍ରହଣ କରାଯାଏ, ଭିତରେ ଥିବା ଅଜ୍ଞାତ ଦୁର୍ବଳତା ଧୀରେ ଧୀରେ ପ୍ରକାଶ ପାଇବାକୁ ଆରମ୍ଭ କରେ। ବନ୍ଧୁଗଣ, ଏହି ସ୍କ୍ରିପ୍ଟ ଚମତ୍କାରର ପ୍ରତିଶ୍ରୁତି ଦିଏ ନାହିଁ, ବରଂ ଏକ ପଥ ଦେଖାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।